30 ବର୍ଷ ସମ୍ପର୍କ, ସେ ଛାତ୍ର ବେଳୁ ମୋ ସାଥିରେ ମିଶେ, ସମ୍ମାନ ଦିଏ ବଡ଼ ଭାଇ ଭଳି, ଏବଂ ବ୍ୟବସାୟ ମଧ୍ୟ ମୋରି ନିର୍ବାଚନ ମଣ୍ଡଳୀ। ସେ ଜଣେ ବିଲ୍ଡର, ଭଲ ବିଲ୍ଡର, ବହୁତ ବିଲ୍ଡିଂ ତିଆରି କରିଛନ୍ତି, ଏପର୍ଯ୍ୟନ୍ତ ଅଧା ବି ସେଲ୍ ହେଇନି ମ୍ୟାଡ଼ାମ। ଯେଉଁ ଘର ଗୁଡ଼ା ସେ କରିଛି ଅଟ୍ଟାଳିକା, 7ଟା ଅଟ୍ଟାଳିକା, 20% 30% ବି ହେଇଛି, କରୋନା ପାଇଁ ସବୁ ବନ୍ଦ ହେଇଯାଇଛି। ତା ସତ୍ତ୍ୱେ ସେ କଂଗ୍ରେସ ଜଣେ ଥାଏ, ମାନେ ଯାହାକୁ କୁହାଯାଏ ସଂଗଠକ, ଯୁବକମାନଙ୍କୁ ଏକାଠି କରି ଲୋକଙ୍କ କାମ କରିବା, ଅସୁବିଧା ଅସୁବିଧାରେ ପହଞ୍ଚିବା, କଂଗ୍ରେସର ଯେତେବେଳେ ଦୁର୍ଦ୍ଦିନ ସହଯୋଗ କରିବା। ତାକୁ ଆରଥର ବି ଟିକେଟ୍ ଦିଆହେଇଥିଲା, ଏଥର ବି ଦିଆହେଇଥିଲା, ଏଥର ବି ଭଲ ପୋଜିସନ୍ ଥିଲା, ତାକୁ ଭଗବାନ ନେଇଗଲେ। ଏ କରୋନାରେ ଆମେ ସମସ୍ତେ ମର୍ମାତ, ଏବଂ ତା ପରିବାରକୁ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ଶକ୍ତି ଦିଅନ୍ତୁ, ତା ଆତ୍ମାର ସଦ୍ଗତି ହେଉ, ଏବଂ ତା'ର ଛୋଟ ପିଲା ଯୋଡ଼ିଏ, ଗୋଟେ 15-16 ବର୍ଷର, ଗୋଟେ 7-8 ବର୍ଷର, ଭଗବାନ ତାଙ୍କୁ କେମିତି ମନୁଷ୍ୟ କରନ୍ତୁ, ତାଙ୍କୁ ପରମାୟ ଦିଅନ୍ତୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ନା ନାଇଁ, କିଛି ଭୁଲ ନାହିଁ, ଇଲେକ୍ସନ୍ କମିଶନ ତାର ନୋଟିସ୍ କରିଛି, ଇଏ କରିଛି, ଇଲେକ୍ସନ୍ କମିଶନ କ'ଣ ଆଜିକାଲି କମିଶନ ଅଛନ୍ତି? ପୁରା ଭଡ଼ାଟିଆ, ଇଆଡ଼େ ତ ତୁମେ କହୁଛ ବେଶୀ ଲୋକ ନେଇପାରେ, ନମିନେସନ୍ କାହିଁ ନେଇଥିଲେ? ବିଜେଡ଼ି ନେଇଥିଲା 5-7 ହଜାର ଲୋକ। ଏ ମୁଖ୍ୟମନ୍ତ୍ରୀ ଯେଉଁ ଦେଖାଇଲେ ସିନ୍ରେ ଭର୍ଚୁଆଲ୍, କେତେ ଲୋକଙ୍କୁ ଗଦିଆ ହେଇଥିଲା? ସୋମବାରରେ ସ୍ତ୍ରୀ ଲୋକଗୁଡ଼ାକ ମାଛ ଖାଇବାକୁ ଦେଇଛନ୍ତି, ଏଗୁଡ଼ାକୁ ଧର୍ମ ସହିବ? ସୋମବାର ଦିନ 10,000 ସ୍ତ୍ରୀ ଲୋକଙ୍କୁ ବିଜେଡ଼ି ବାଲା ମାଛ ଭାତ ଦେଇଛନ୍ତି, ଭର୍ଚୁଆଲ୍ ସିନ୍ ପାଖେ ଠିଆ କରାଇଛନ୍ତି। ଇଲେକ୍ସନ୍ କମିଶନ ଜାଣିପାରୁନି, ଯେଉଁ ରାଲି କରି ଯାଉଛନ୍ତି ଜାଣିପାରୁନାହାନ୍ତି। ବିଜେଡ଼ିର ଗୋଟେ ମଟରସାଇକେଲ ରାଲି ଗଲା ପରଦିନ 10,000 ମଟରସାଇକେଲ, ଜାଣିପାରିଲେନି କାଲିକି କରିଛନ୍ତି ମ୍ୟାଡ଼ାମ, ମଟରସାଇକେଲ ରାଲି ଯାଇପାରିବନି। ଆମ ରାଲି ଯେତେବେଳେ ଗଲା 4 ଜାଗା ପୋଲିସ ପୋଲିସ ପାଇ, ଆମେ ଅଲବାଟ ଯିବୁ ଏବଂ ନେଇକି ଗଲୁ। କାଲି ଆମର ରୋକୁଥିଲେ, ଆମେ ଯେଉଁ ଯାଇଥିଲୁ ସବୁ ନେତାଙ୍କୁ ପୋଲିସ ବୋଲିଛୁ ଭାଇ, ତମେ ପିପିଲେ ରଖିଲନି, ତମେ ଏଠାଇ କ'ଣ ରଖୁଛ? ଏବେ ଖାଲି ଜବରଦସ୍ତ ଆମେ ଗଲୁ, ଆମେ ମାତ୍ର 300-400 ମଟରସାଇକେଲ, ସେ 10,000 ମଟରସାଇକେଲ ନେଇକି ଯାଇଥିଲେ, 10,000 ବିଜେଡ଼ି ବି ନେଇକି ଯାଇଥିଲା। ଇଏ ପ୍ରହସନ ଚଲେଇଛି ଇଲେକ୍ସନ୍ କମିଶନର।